ନମସ୍କାର, ମୁଁ କୁମାର ରଞ୍ଜନ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ କବିତା। କବିତାର ଶୀର୍ଷକ ପଳାଶ ଫୁଲର ଶୋକ। ଖୋଜି ନାହିଁ ମୁଁ କାହାରି ଆଦର, ଲୋଡ଼ି ନାହିଁ କେବେ ସୁଖ। ଜୀବନ ମୋ ଜଳନ୍ତା ନିଆଁ, ପାଇବି ଆଉ କି ଦୁଃଖ? ବନ ଗହନରେ ବାସଟି ମୋହର, ମୁଁ ଯେ ଚିର ଅପରିଚିତ। କେହି କେବେ ମୋତେ ନେଲେଟି ପାଛୋଟି, ସରିଯାଏ ନାହିଁ ଦୁଃଖ। ଦିବସ ରଜନୀ ଚାହିଁ ରହିଥାଏ ସ୍ୱପ୍ନର ସତେଜ ପାଇଁ, ପାଇବାର ଇଚ୍ଛା ବଢ଼ୁଥାଏ ସିନା, ମିଳେ ନାହିଁ ଜୋଛନାର ମିଠା ନଈ। କିଏ ବା କାହିଁକି ଆସୁନାହିଁ ବୋଲି ପାଖକୁ ମୋହର, କରିବି କି ମନ ଦୁଃଖ? ଅଜଣା ଦୁର୍ଗର ସାଥୀ ହେବା ଲାଗି କରିବି କି ବହୁ ତପ? ମୁଁ ନୁହେଁ ରୁକ୍ଷ, ଅଟଇ ସୁନ୍ଦର, ପୁଣି ଅଟଇ ଫଲ୍ଗୁ ଚଇତାଳି। ମୋ ଦେହ ରଙ୍ଗର ମେଖଳା ସୁଦୂର ପ୍ରାନ୍ତକୁ ନେଉଥାଏ ଦୁହୁଲାଇ। ଜାଣେ ନାହିଁ ମୁହିଁ କେଉଁ କାରଣରୁ ଭ୍ରମର ନ ଆସେ ପାଶେ, ଦୂରେ ଥାଇ ଡେର ଦେଇ ଅଳପ ଅଳପ ହସେ। ବୁଝିଲି ଆଜି ମୁଁ ମୋ ଦେହର ରଙ୍ଗ ନୁହେଁ ସୁନ୍ଦର, ହେଲେ ବି ନୁହେଁ ଭୋଗ୍ୟର ଯୋଗ୍ୟ। ଇତର କାର୍ଯ୍ୟରେ ଲୋଡ଼ି ହୁଏ ସିନା, ପାଏ ନାହିଁ ସୁଖ ସୌଭାଗ୍ୟ।